ଆବେ ଏସେ ଗୋଟେ କିଏ ବେ ସେ ଗୋଟେ ହଣ୍ଟ ଭଳିଆ ଦେଖାଯାଉଛି, ଏଇଟା କୁଆଡ଼େ ହେଇଛି ସେ? ତମେ କିଏ ହୁ? ହଁ, ମୋ ନାଁ ଟାଣୁଆ। ତମେ ସେଦିନ ଆମ ଘରକୁ ଯାଇଥିଲ ତ? ଟାଣୁଆ ଟାଣୁଆ ଏବେ ହଁ ତ ଏଇଟା ସେ ଟାଣୁଆ ବୋଧ ନା କ'ଣ? ହଁ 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 ହରିଓମ ତ ସାର୍, ଆଉ ଭଲ ଅଛ? ହଁ ହରିଓମ ତ ସାର୍, ଭଲ ଅଛି। ଆଉ କ'ଣ କହୁଛ? ତ ହାତ ଗୋଟେ ବେଲୁନ ଫେଲୁନ ପୁରା ଫୁଲି ଦେଇଛୁ ନା କ'ଣ ବେ? ବେଲୁନ ନପରେ ପ୍ରଶା କେହି ଡରୁନାହାନ୍ତି। ସେ ଯେଟା ବେଲୁନ ଫେଲୁନ ପିଲାକି ଗଞ୍ଜିଟେ ପିନ୍ଧିଦେଇଛି ଆଉ। ଆଉ ତମେ ଜାଣିଛ ଏପଟେ, ଆଉ କାହାକୁ କହିବନି। ହାତ ତଳୁ ପକାବେ ସେଳା, ମୁଁ ଆଗରେ ହାତ ଟିକେ ସେଳ ଫାର ତଳୁ ପକା। ପକେଇଲି ଆଉ କ'ଣ? ଆଉ କୁହ ମଉସା, କ'ଣ ଖବର? ଟଣିଆ ଘରେ ପାଇଲୁ? ହଁ ଟଣିବା, ଆମ ଗାଁରେ ତ ପ୍ରବଳ ଟଣିଆ ଅଛନ୍ତି। ତମର କାହା ସାଙ୍ଗେ ଦରକାର ମୁଁ ତ ଜାଣିନି। ତାର ପ୍ରବଳ ଟଣିଆ ଅଛନ୍ତି? ଆଚ୍ଛା ହଉ, କେଉଁଠି କ'ଣ ଆସିଥିଲୁ? ହେ ଟିକେ ପବନ ଖାଇବାକୁ ପଳେଇ ଆସିଥିଲି ଆଉ। ତମେ କୁଆଡ଼େ ଯାଉଥିଲ ବା? ଯା, କୁଆଡ଼େ ଯିବାର ନାହିଁ, ଏଇଠି ଆସିଥିଲି ଟିକେ ବସିବାକୁ ପାର୍କଟାରେ ଆଉ। ବସି ଟିକେ ରେଷ୍ଟ ନେଇ ଟିକେ ମାଇଣ୍ଡଟାକୁ ଫ୍ରି କରି ବସିବା କଥା ଆଉ। ସେଦିନ କାହିଁକି ଯାଇଥିଲ? ତମକୁ କିଏ ପଠେଇଥିଲା? ହଁ ପଠେଇଥିଲା ମୋତେ, ନଟିଆ ପଠେଇଥିଲା। ଏ ସନିଆ, ସନିଆ ଯୋଗୁଁ। ସନିଆକୁ ଚିହ୍ନିଛୁ? ନାଇ। ହଁ ତାକୁ ଚିହ୍ନିଛି। ତା ଯୋଗୁଁ କ'ଣ ପଠେଇଥିଲା? ଏ ଅଛି, ତୁ ପିଲା ଲୋକ ବୁଝିପାରିବୁନି ଆଉ। ହଉ ତାହେଲେ ଠିକ୍ ଅଛି, ଆଉ ସବୁ ଖବର କ'ଣ କହ? ଖବର ଚୋପା, କିଛି କିଛି ନାହିଁ। ମୁଁ ଯାଉଛି, ବୟସ ମୁଁ ହେଇଗଲାଣି, ମୋ ବୋଉ ପାଟି କରିବ। ହଁ ମୁଁ ରଖୁଛି, ଆଉ ମୁଁ ଆସୁଛି ମଇସା, ପୁଣି କେତେ ପଛରେ ଗଲେ ଦେଖା ହବ। ହଁ ନମସ୍କାର, ହରିଓମ ଦର୍ଶକ।